ଆମେ ଏବେ ଯାଉଛୁ ଭାଇର ମୋର ମାମୁଁ ମାଇଁଙ୍କ ଘରକୁ ଆଣିବୁ ଗୋଟେ ବେଲ ନେଇକି ଆସିବୁ। ପଣା ହବ ତ ଘରେ ହବ ଚାଲିଛୁ ଯାଉଛୁ ସାଇକେଲ ଆମେ ଯାଉଛୁ ଏବେ ମାମୁଁ ଘର ସେଇଗୁଡ଼ା ଆମେ ପହଞ୍ଚିଯାଇଛୁ ମାମୁଁ ଘରଟିକି। ଆଉ ସେଠି ଅଛି ତ ବେଲ ଗଛ ଗୋଟେ ଏଇଠି ଅଛି ଏଇଗୁଡ଼ା ଏଇଠୁ ବେଲ ଅଣା ହେଇଛି ତାଙ୍କର ରଖାଯାଇଛି ଦେଖନ୍ତୁ ବେଲ ପାଳୁଛି ସେ ଦେଖନ୍ତୁ ବେଲ ପାରୁଛି ଆଉ ଗୋଟେ ଏଠି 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 ଏଇଗୁଡ଼ା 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 ଏଇ ଆଡ଼େ ପକେଇବୁ ବେଳେ ଏ ଚାଲିଛି ତୋଳା ଯାଇ ଦେଖନ୍ତୁ କେତେ ତୋଳା ଚାରିଟା ତୋଳା ହେଇସାରିଲାଣି ଆଉ ତୋଳୁଛି ଏତିକି ବେଳେ ତୋଳା ହେଇଛି ଏବେ ଘରେ ହେଇଛି ନଥିଲା ଖାଇବାକୁ ତ ଆମେ ଗଲୁ ମାର୍କେଟ ଯାଇକି ଗୋଟେ ମ୍ୟାଗି ନେଇକି ଆସୁଛୁ ଗୋଟେ ଚାରିଟା ମ୍ୟାଗି ନେଇକି ଆସୁଛୁ ଖାଇବା ଏବେ ଦେଖନ୍ତୁ ଟିକେ କରିବି ଏବେ ଦେଖନ୍ତୁ ମ୍ୟାଗି ପ୍ରସ୍ତୁତ ହବ ଏବେ ପଡ଼ିବ ଏବେ ଦେଖନ୍ତୁ ମ୍ୟାଗି ଦେଖିକି ଚାଲିଛି ଏବେ ତୁମ କୁଛ କହିନା ଚାହୋଗେ ରେଡ଼ି ହେଇଗଲାଣି ରେଡ଼ି ତିନି ଜଣଙ୍କ ପାଇଁ ମ୍ୟାଗି ରଖା ହେଇଛି ଦେଖନ୍ତୁ ମ୍ୟାଗି ସରିଯାଇଛି ମ୍ୟାଗିଟା ବଢିଆ ହେଇଥିଲା। ଆମେ ଏବେ ଯାଉଛୁ ରାମଳୀଳା ଖୁଣ୍ଡ ଦେଖିବାକୁ ପାଞ୍ଚ ଦିନ ଚାଲିବ ତ ରାମଳୀଳା ଯାଉଛୁ ଆଜି ଅଛି ଗୋଟେ ସୀତାଙ୍କର କ'ଣ ହରଣ ସେଇଠି ଅଛି ଗୋଟେ ଆଜି ଗୋଟେ ଭଲ ହବ ଯିବୁ ଦେଖିବାକୁ। ଆମେ ରାମଳୀଳା ସେଠି ପହଞ୍ଚିଗଲୁ ଦେଖନ୍ତୁ ରାମଳୀଳା ତ ଷ୍ଟାର୍ଟ ହେଇନି କିନ୍ତୁ କେତେ ଲୋକ ଆସିଛି କି ବସିଲାଣି ଦେଖନ୍ତୁ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ କିଛି ହେଇନି କିନ୍ତୁ କେତେ ଲୋକ ବସିଲାଣି ଦେଖନ୍ତୁ ବାନ୍ଧ ପାମ୍ପଡ଼ କେ ଯୁଗଳେ ନହେଲେ ଦେଖିଦବ ଯୁଗଳ ମୂର୍ତ୍ତି ଉଲ୍ଲଖିତ ଅନ୍ତର ମୋର ପ୍ରଭୁ ପ୍ରକାଶନ୍ତୁ ଆଗମନ ବାର୍ତ୍ତା
মৃত্যু পাই প্রস্তুত। গাইজ আমার রামলীলা সরিগেল, আমি পুঁতে যাচ্ছি মর্নিংওয়ার করা। গাইজ দেখুন মর্নিংওয়ার কেমন জঙ্গল ভিতরে করছু, জঙ্গল ভিতরে চলছে মর্নিংওয়ার, জঙ্গল ভিতরে জঙ্গল দেখে আসছু। দেখুন পুরো ঘন্টা জঙ্গল।